ଦ୍ରାବିଡ଼ଙ୍କୁ କ୍ଷମା ମାଗିଲେ ବାଂଲାଦେଶ କୋଚ୍, 25 ବର୍ଷ ତଳର ଦୋଷକୁ ସ୍ୱୀକାର କରିଛନ୍ତି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏବେ ଟେଷ୍ଟ ସିରିଜ୍ ଚାଲିଥିବା ବେଳେ ସର୍ବସମ୍ମୁଖରେ ବାଂଲାଦେଶ କୋଚ୍ ଭାରତୀୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ କ୍ଷମା ମାଗିଛନ୍ତି। ଏପରିକି ଏକ ବିବୃତ୍ତିରେ ମଧ୍ୟ ସେ ଦୋଷ ସ୍ୱୀକାର କରିଛନ୍ତି। 25 ବର୍ଷ ତଳେ ଡର୍ବାନରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏକ ମ୍ୟାଚ୍ ଚାଲିଥିବା ସମୟରେ ସଚିନ ତେନ୍ଦୁଲକର ଏବଂ ରାହୁଲ ଦ୍ରାବିଡ଼ ଦକ୍ଷିଣ ଆଫ୍ରିକା ବୋଲରମାନଙ୍କୁ ଧୁଲେଇ କରିଥିଲେ। ତେବେ ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାର ବୋଲର ଆଲାନ ଡୋନାଲ୍ଡ ସ୍ଲେଜିଂ କରି ରାହୁଲ ଦ୍ରାବିଡ଼ଙ୍କୁ ଆଉଟ୍ କରିବା ପାଇଁ ଚେଷ୍ଟା କରିଥିଲେ। ଏପରିକି ନିଜ ପ୍ରକ୍ରିୟାରେ ସଫଳ ମଧ୍ୟ ହୋଇଥିଲେ। ତେବେ ଏହି ମ୍ୟାଚ୍ରେ ଭାରତ ପରାଜୟ ସ୍ୱୀକାର କରିଥିବା ବେଳେ ସେ ସମୟରେ ଏହି ବୋଲର ଜଣକ ଭାରତୀୟ ପ୍ଲେୟାରଙ୍କୁ କ୍ଷମା ମାଗିବା ପାଇଁ ଚାହିଁଥିଲେ, କିନ୍ତୁ ଭାରତୀୟ ପ୍ଲେୟାର ଏଥିରେ ଅମଙ୍ଗ ହୋଇଥିଲେ ଏବଂ ସମ୍ପୂର୍ଣ୍ଣ ରୂପେ ମନା କରିଦେଇଥିଲେ। ତେବେ 25 ବର୍ଷ ପରେ ପୁଣି ଥରେ ଆଲାନ ଡୋନାଲ୍ଡ ରାହୁଲ ଦ୍ରାବିଡ଼ଙ୍କୁ କ୍ଷମା ମାଗିଛନ୍ତି। ତେବେ ଆହୁରି ମଧ୍ୟ ସେ କହିଛନ୍ତି, ଯଦି ରାହୁଲ ଦ୍ରାବିଡ଼ ମୋତେ କ୍ଷମା ଦେଉଛନ୍ତି, ତେବେ ମୋ ସହିତ ରାତ୍ରି ଭୋଜନ ମଧ୍ୟ କରନ୍ତୁ। ତେବେ ଦ୍ରାବିଡ଼ ତାଙ୍କ କ୍ଷମାକୁ ସ୍ୱୀକାର କରିବା ସହିତ ଏହା ମଧ୍ୟ ଲେଖିଛନ୍ତି ଯେ ଯଦି ତୁମେ ହୋଟେଲର ସମସ୍ତ ଖର୍ଚ୍ଚ ବହନ କରିବ, ତେବେ ମୁଁ ଖାଇବା ପାଇଁ ରାଜି ଅଛି। ତେବେ ଭାରତ ଏହି ତ୍ରିରାଷ୍ଟ୍ରୀୟ ସିରିଜ୍ ଫାଇନାଲରେ ପରାଜିତ ହୋଇଥିବା ବେଳେ ରାହୁଲ ଦ୍ରାବିଡ଼ ମ୍ୟାଚ୍ର ଶ୍ରେଷ୍ଠ ପ୍ଲେୟାର ଭାବେ ବିଜୟ ଘୋଷିତ ହୋଇଥିଲେ।